Hello and welcome, friend, to my channel, ଯାହାର ନାଁ ହେଲା ମୋ ସ୍ପନ୍ଦନ। ଡିସକ୍ଲେମର, ଆପଣ ତ ପଢ଼ି ସାରିଥିବେ, ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଆପଣ ଜାଣିସାରିଥିବେ ଭିଡ଼ିଓଟା କେଉଁ ଟପିକ୍ ଉପରେ ଆଧାରିତ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ସୁନ୍ଦର ଭିଡ଼ିଓଟିକୁ। ଆମ ପୁଅମାନଙ୍କ ହୃଦୟ ଭିତରକୁ ଯିବା ରାସ୍ତା ହେଉଛି ୱାନ୍ ୱେ ଟ୍ରାଫିକ୍ ପରି। ହୃଦୟ ଭିତରୁ ବାହାରକୁ ଆସିବାକୁ ହେଲେ ହୃଦୟ ଭାଙ୍ଗିକି ଆସିବାକୁ ପଡ଼ିଥାଏ। ସେଥିପାଇଁ ପୁଅମାନଙ୍କ ହୃଦୟକୁ ଭଙ୍ଗା ହୃଦୟ ବୋଲି କୁହାଯାଇଥାଏ। ମୁଁ ବ୍ରେକଅପ୍ କଥା କହୁନି। ଯଦି କେବଳ ଧୋକା କଥା କହିବି, ତାହେଲେ 80ରୁ 90% ପୁଅମାନେ ହାତ ଟେକିବେ ଯେଉଁମାନଙ୍କୁ ଲଭ୍ରେ ଧୋକା ମିଳିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ 10ଟା ରିଜନ୍କୁ ନେଇକି ଲଭ୍ ଆଜକାଲର ପାର୍ଟ 2। ପଏଣ୍ଟ ନମ୍ବର 1, ଲାଇଫରେ ଷ୍ଟ୍ରଗଲ୍ କରୁଥିବା ପୁଅମାନଙ୍କ ସହିତ ଝିଅମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। କାରଣ ଝିଅମାନେ କେବେ ବି ଚାହାନ୍ତି ନାହିଁ କି ସେ ପୁଅ ସହ ତାଙ୍କୁ ସାରା ଲାଇଫ୍ ଷ୍ଟ୍ରଗଲ୍ କରିବାକୁ ପଡ଼ୁ। Point number 2, look does matter in relationship. ଯେଉଁମାନେ କହୁଛ କି ଲୁକ୍ ମ୍ୟାଟର କରେନି ରିଲେସନସିପ୍ରେ ଏବଂ ଏସବୁ କାହାଣୀ କିମ୍ବା ଫିଲ୍ମକୁ ଆଧାର କରି ବର୍ଣ୍ଣନା କରି ଦେଖାଉଥିବା କଥାକୁ ବିଶ୍ୱାସ କରୁଛ ଏବଂ ଫିଲ୍ମରେ ଥିବା ତମ ଆଇଡଲ୍ ହିରୋ କିମ୍ବା ହିରୋଇନ୍ ମାନେ କହୁଛନ୍ତି କି ଲଭ୍ରେ କଳା, ଗୋରା, ଧନୀ, ଗରିବ କିଛି ନଥାଏ, ସେଇମାନେ ହିଁ ରିଅଲ୍ ଲାଇଫ୍ରେ ହ୍ୟାଣ୍ଡସମ୍, ବ୍ୟୁଟିଫୁଲ୍, ବିଜନେସମ୍ୟାନ୍, ଆଡ଼ଭୋକେଟ୍, ଡକ୍ଟରମାନଙ୍କୁ ହିଁ ମ୍ୟାରେଜ୍ କରନ୍ତି। So be practical. Point number 3, କୌଣସି ଝିଅ କେବେ ଚାହେଁନି କି ତାଙ୍କୁ ଚାହୁଁଥିବା ପର୍ସନ୍ ବେଶୀ ଇମୋସନାଲ୍ ହେଇଥାଉ କି ବେଶୀ କେୟାରିଂ ହେଇଥାଉ। ଅର୍ଥାତ୍ ସେମାନେ କେବେ ଓଭର ଇମୋସନାଲ୍, ଓଭର କେୟାରିଂ ପୁଅମାନଙ୍କୁ ପସନ୍ଦ କରିନଥାନ୍ତି। କାହିଁକି ନା ସେମାନେ ଚାହାନ୍ତିନି କି ସେମାନେ ତାକୁ ଛାଡ଼ିଗଲା ପରେ ସେ ନିଜର ତାର କ୍ଷତି କରୁ କିମ୍ବା ସେ ଝିଅକୁ ଇମୋସନାଲ୍ ବ୍ଲାକମେଲିଂ କରୁ। ପଏଣ୍ଟ ନମ୍ବର 4, ଝିଅମାନଙ୍କ ପାଖରେ ନିଜକୁ ବେଶୀ ଆଭେଲେବଲ୍ କରୁଥିବା ପୁଅମାନଙ୍କୁ ଝିଅମାନେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। କାହିଁକି ନା ଘୁଷୁରୀକୁ ସବୁବେଳେ ପାଚିଲା କଦଳୀ ହିଁ ଗନ୍ଧାଏ। ଜୋକ୍ ଆପାର୍ଟ, କାହିଁକି ନା ଝିଅମାନେ ଭାବନ୍ତି କି ଇଏ ସବୁବେଳେ ଫ୍ରିରେ ଆଉ ଫାଲତୁରେ ବସିଛି ଆଉ ଟାଇମ୍ ଦେଉଛି। ଏମିତି ବି ଝିଅମାନେ କୁହନ୍ତି କି all mens are dog। ତେଣୁ ଯାହାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ତାକୁ ସେତିକି ଇମ୍ପୋର୍ଟାନ୍ସ ଦିଅ ଆଉ ନିଜର ଭ୍ୟାଲୁ ବଢ଼ାଅ। ପଏଣ୍ଟ ନମ୍ବର 5, ଯେତେବେଳେ ଜଣେ ଝିଅ ଜାଣିବ କି ସେ ଭଲ ପାଉଥିବା ପୁଅ ନିଜଠୁ ତାକୁ ଅଧିକ ଭଲ ପାଇବାକୁ ଲାଗିଲାଣି, ସେତେବେଳେ ପୁଅର ଗେମ୍ ଓଭର ଆଉ ଝିଅର ଗେମ୍ ଷ୍ଟାର୍ଟ। କାହିଁକି ନା ସେ ଭଲ ଭାବେ ଜାଣିଛି ଦୁନିଆର କେଉଁ କୋଣରେ ତା ପାଇଁ କେହି ଜଣେ ଗଧ ଭଳିଆ ପଢୁଛି ଆଉ ଭଲ ଚାକିରି ଖଣ୍ଡେ କରିବ, ତାକୁ ଖୁସିରେ ନେଇକି ରଖିବ। So don't take any relationship so serious. Point number 6, ଜଣେ ପୁଅ କେବେ ଜାଣିନଥାଏ ଯେ ସେ ଝିଅ ତାକୁ କେବେ ଛାଡ଼ିବ। କିନ୍ତୁ ଗୋଟେ ଝିଅକୁ ବହୁତ ଭଲ ଭାବେ ଜଣା କି ସେ ପୁଅକୁ କୋଉ ଟାଇମରେ ଛାଡ଼ିବ। ଏମିତି ଛାଡ଼ିବ, ଜାଗା ଦେଖି ଛାଡ଼ିବ ଆଉ ସଲିଡ୍ ଛାଡ଼ିବ। So be prepared. Point number 7, ଯଦି ତମ ଲୁକ୍ ଭଲ ଅଛି, ତେବେ ଜଣେ ଝିଅ ତମର ଗର୍ଲଫ୍ରେଣ୍ଡ ହେଇପାରିବ। ଯଦି ଲୁକ୍ ସହ ତମର ଷ୍ଟାଟସ୍ ଅଛି, ତାହେଲେ ତମର ସେଇ ଗର୍ଲଫ୍ରେଣ୍ଡ ତମର ୱାଇଫ୍ ହେଇପାରିବ। ନହେଲେ ହ୍ୟୁମାନ ସାଗର ଆଉ ଅରିଜିତ ସିଂ ଗୀତ ଶୁଣିବା ପାଇଁ ରେଡି ହେଇଯାଅ। ପଏଣ୍ଟ ନମ୍ବର 8, ଯେତେବେଳେ ଜଣେ ଝିଅ ବ୍ରେକଅପ୍ ପରେ ଆଉ ଥରେ ରିଲେସନସିପ୍କୁ ଆସିଥାଏ, ସେତେବେଳେ ସେ ଝିଅ ବ୍ରେକଅପ୍ର ରିଜନ୍ ତାର ଏକ୍ସକୁ ଦେଇଥାଏ। କିନ୍ତୁ ପ୍ରେଜେଣ୍ଟ ଥିବା ପୁଅ ସତ କଥା ନ ଜାଣି ସେ ଝିଅ କଥାକୁ ଅତି ଇଜିଲି ବିଲିଭ୍ କରିଥାଏ। କିନ୍ତୁ ଯେତେବେଳେ ସେ ଝିଅ ଲାଇଫକୁ ତା ଏକ୍ସ ରିଟର୍ନ କରିଥାଏ, ସେତେବେଳେ ସେ ଝିଅ ଏକ୍ସ ସହିତ ରହିଥାଏ ଏବଂ ସେ ପୁଅକୁ ଗେଟ୍ ଲଷ୍ଟ କହିଥାଏ। ପଏଣ୍ଟ ନମ୍ବର 9, ଯେତେବେଳେ ଜଣେ ଝିଅ ଜାଣିସାରିଥାଏ ଯେ ସେ ପୁଅ ତା ବିନା ବଞ୍ଚିପାରିବ ନାହିଁ, ସେତେବେଳେ ସେ ପୁଅର ସବୁ କଣ୍ଟ୍ରୋଲ ସେ ଝିଅ ପାଖକୁ ଆସିଥାଏ। ସେ ଝିଅ ଡିସାଇଡ୍ କରେ କି ସେ ପୁଅ କେଉଁ ରାତିରେ ଶାନ୍ତିରେ ଶୋଇବ ଆଉ କେଉଁ ରାତିରେ କାନ୍ଦିକି ଶୋଇବ। Point number 10, last but not least, ଏତେ ସବୁ ହେଲା ପରେ ଝିଅମାନେ କହିବେ କି ସବୁ ଝିଅ ସମାନ ନୁହନ୍ତି। ଆକ୍ଚୁଆଲି ସେମାନେ ସତ ହିଁ କୁହନ୍ତି। କାହିଁକି ନା କିଛି ଝିଅ ୱାନ୍ ଇୟର୍ରେ ଛାଡ଼ି ଦିଅନ୍ତି, ଆଉ କିଛି ଝିଅ ତ 6 ମନ୍ଥରେ ଛାଡ଼ି ଦିଅନ୍ତି, ଆଉ କିଛି କିଛି ତ 2 ମନ୍ଥରେ ଛାଡ଼ି ଦିଅନ୍ତି। ସୋ ସବୁ ଝିଅ ସମାନ କେମିତି ହେଲେ ଯେ? ଆମେ ହିଁ ତାଙ୍କୁ ବୁଝିବାରେ ଭୁଲ କରୁ। ବାସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।